ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 4 ଜାନୁଆରୀ ଶୁକ୍ରବାର। ତ ଆଜିର କିଛି ମୁଖ୍ୟ ଖବର ଯାହା ଆପଣଙ୍କୁ ନିହାତି ଭାବରେ ଜାଣିବା ଦରକାର। ତ ପ୍ରଥମ ମୁଖ୍ୟ ଖବରଟି ହେଉଛି, ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ପାବୁକ। ପୁଣି ଏକ ବାତ୍ୟା ପାବୁକ ନାମରେ ମାଡ଼ି ଆସୁଛି। ଏହା ଏବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟର ଠାରୁ 1500 କିମି ଦୂରରେ ଦକ୍ଷିଣ ପୂର୍ବ ଦିଗରେ ଦକ୍ଷିଣ ଚୀନ ସାଗରର କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଧୀରେ ଧୀରେ ବଙ୍ଗୋପସାଗର ଆଡ଼କୁ ଅଗ୍ରଗତି କରୁଛି। ଏହା 5 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚିବା ପାଇଁ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ବାତ୍ୟା ପ୍ରଭାବରେ ଆସନ୍ତାକାଲିଠାରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଏହାକୁ ଦୃଷ୍ଟିରେ ରଖି ଆଣ୍ଡାମାନ ପ୍ରଶାସନ ପକ୍ଷରୁ ସତର୍କମୂଳକ ପଦକ୍ଷେପ ନିଆଯାଇଛି। ଏହାପରେ 7 ଓ 8 ତାରିଖ ଆଡ଼କୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶ, ମିଆଁମାର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତାପରେ ମୁଖ୍ୟ ଖବରଟି ହେଉଛି, ଜାନୁଆରୀ 21ରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦେଖାଯିବ। ବ୍ଲଡ୍ ମୁନ୍, ଭାରତର ପ୍ରଭାବ ଶୂନ୍ୟ। ନୂଆ ବର୍ଷରେ ପ୍ରଥମ ଚନ୍ଦ୍ରଗ୍ରହଣ ଜାନୁଆରୀ 21ରେ ହେବ। ଏହି ଚନ୍ଦ୍ରଗ୍ରହଣରେ ସୁପର ମୁନ୍ ଦେଖାଯିବ। ନାନା ପକ୍ଷରୁ କୁହାଯାଇଛି, 20 21ରେ ଲାଗିଥିବା ଗ୍ରହଣ 3ଟି ସୋପାନରେ ହେବ। ଏହି ସମୟରେ ସମ୍ପୂର୍ଣ୍ଣ ଆକାଶ ଲାଲ ରଙ୍ଗରେ ଚମକି ଉଠିବ। ଚନ୍ଦ୍ରମା ଉପରେ ଲାଗୁଥିବା ଏହି ପୁରା ପ୍ରକ୍ରିୟାକୁ ନାସା ପକ୍ଷରୁ ସବୁଠାରୁ ଚମକଦାର ଶୋ ବୋଲି କୁହାଯାଉଛି। ଏହି ସମୟରେ ଚନ୍ଦ୍ର ଓ ପୃଥିବୀ ନିକଟ ରହୁଥିବା ଏହି ସୁପରମୁନ୍ କୁହାଯାଇଛି। ଏହି ଗ୍ରହଣ ମଧ୍ୟ ପ୍ରଶାନ୍ତ ସାଗର, ଉତ୍ତର ଦକ୍ଷିଣ ଆମେରିକା, ୟୁରୋପ ଓ ଆଫ୍ରିକାରେ ଦେଖିବାକୁ ମିଳିବ, କିନ୍ତୁ ଭାରତରେ ଦୃଶ୍ୟମାନ ଶୂନ୍ୟ ହୋଇଯିବ। ତାପରେ ମୁଖ୍ୟ ଖବରଟି ଆସୁଛି, କାଳିଆ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରାଜ୍ୟରେ କୃଷି ସମୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ, ଦାରିଦ୍ର୍ୟ ହ୍ରାସ ଦିଗରେ ସହାୟ ହେବା ପାଇଁ ଓଡ଼ିଶା ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଗତ ଡିସେମ୍ବର 31ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ଶୁଭାରମ୍ଭ କରିଥିବା ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାରେ ଏହି ଯୋଜନା ସଠିକ୍ କାର୍ଯ୍ୟକାରିତା ପାଇଁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଗୁରୁତ୍ୱାରୋପ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟସ୍ଥଳ ମିନି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇ କାର୍ଯ୍ୟ ଖସଡ଼ା ପାଇଁ ପ୍ରସ୍ତୁତି କରାଯାଉଛି। ତାପରେ ମୁଖ୍ୟ ଖବରଟି ଆସୁଛି, ମୁଖ୍ୟ ଖବରଟି ଆସୁଛି, ଡଙ୍ଗା ବୁଡ଼ି ଚାଲିଗଲା 9ଟି ଜୀବନ। ମହାନଦୀରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗା ବୁଡ଼ି 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2ଟି ମହିଳା, 6ଟି ଶିଶୁ ଅଛନ୍ତି। ଆଉ ମଧ୍ୟ ଏବେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ନୂଆବର୍ଷରେ ବଣଭୋଜି ସାରି କୁଶଙ୍ଗ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟି। ସୂଚନା ଅନୁସାରେ, କୁଜଙ୍ଗ ହସିଣା ଗାଁରେ କେତେ ଲୋକ ବଣଭୋଜି କରିବାକୁ ମହାକାଳପଡ଼ା ବ୍ଲକ ହୁକୁଟିଲୋକାକୁ ଯାଇଥିଲେ। ଏଠି ଶକ୍ତିମୟୀ ମା ମଙ୍ଗଳାଙ୍କ ଏହି ପୀଠକୁ ଫେରିଲା ସମୟରେ ଏହି ଅଘଟଣ ଘଟିଛି। ତାପରେ ମୁଖ୍ୟ ଖବରଟି ଆସୁଛି, ଚୀନ ରଚିଲା ଇତିହାସ, ଚନ୍ଦ୍ରକୁ ଓହ୍ଲାଇଲା ପ୍ରଥମ ସ୍ପେସ୍ କ୍ରାଫ୍ଟ। ଚୀନ ଗୁରୁବାର ଦିନ ମହାକାଶରେ ଆଉ ଏକ ମାଇଲ ପଥରର ସ୍ଥାପନା କରିଛି। ଆମେରିକା ମିଡିଆ ଅନୁସାରେ, ଚନ୍ଦ୍ରର ବାହାର ପାର୍ଶ୍ୱରେ ସ୍ପେସ୍ କ୍ରାଫ୍ଟ ଓହ୍ଲାଇବାର ଚୀନ ପ୍ରଥମ। ଏହା ନାମରେ ଚାଙ୍ଗୋ 4 ରଖାଯାଇଛି। ଚୀନ 2013ରେ ଚନ୍ଦ୍ରକୁ ରୋଭର ଓହ୍ଲାଇଥିଲା। ଏହା ପୂର୍ବରୁ ଆମେରିକା ଓ ସୋଭିଏତ ସଂଘ ସେଠାରେ ଲ୍ୟାଣ୍ଡିଂ କରିଥିଲା, କିନ୍ତୁ ଚାଙ୍ଗୋ 4 ଚନ୍ଦ୍ରର ତଳ ଭାଗ ଆଡ଼ୁ ଅବତରଣ କରିଥିଲା, ଯାହାକି ପୃଥିବୀର ବହୁ ଦୂରରେ ରହିଛି। ତାପରେ ମୁଖ୍ୟ ଖବରଟି ଆସୁଛି, ସେଲ୍ଫି ହେବ ସମ୍ବଲପୁରୀ ଆଲବମ୍, ଅଭିନେତ୍ରୀ ସିମରନଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲାର ଗୋଇଠା ମଠା ମହାନଦୀ ପୋଲ ନିକଟରୁ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ଜଣେ ଜଣାଶୁଣା ସମ୍ବଲପୁରୀ ଅଭିନେତ୍ରୀ ସିମରନ ସିଂ ବୋଲି ଜଣାପଡ଼ିଛି। ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ସମ୍ବଲପୁର ଜିଲ୍ଲା ଗୋଇରା ମଠ ପାଖ ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ଗତକାଲି ସନ୍ଧ୍ୟାବେଳୁ ଉଦ୍ଧାର କରାଯାଇଥିଲା। ତ ଆଶା କରିକି ମୁଖ୍ୟ ଖବର ଗୁଡ଼ିକ ଆପଣ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ଆଉ କମେଣ୍ଟସ୍ ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଓଡ଼ିଆ ସିରିଜ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।